ରାଧେ ରାଧେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ଫାଷ୍ଟ ସକାଳୁ ଉଠିକି ବ୍ରସ୍ କରିଦେଇଥିଲି। ତାପରେ କାଲି ରାତିରେ ବର୍ଷା ହେଇଥିଲା, ମଲ୍ଲି ଫୁଲ ପଳେଇଥିଲି ତୋଳିବାକୁ। ମଲ୍ଲି ଫୁଲ ତୋଳିକି ଆଣିକି ମାଇଁଙ୍କ ପାଇଁ ଗଜରା କରିଦେଇଥିଲି। ତାଙ୍କର ଆଜି ଆନିଭର୍ସରୀ ନା, ସେ ଗଜରା ନ ପିନ୍ଧିଲେ କ'ଣ ଭଲ ଲାଗିବେ ମାଇଁ ଆଜି? ମାଇଁ ତ ଏମିତିରେ ଭଲ ଲାଗନ୍ତି, କିନ୍ତୁ ଆଜି ତାଙ୍କ ପାଇଁ ସ୍ପେଶିଆଲ୍ ଦିନ। ତାପରେ ମୁଁ ଏଠି ଚା ପିଇକି ଗାଧେଇକି ପଳେଇ ଆସିଥିଲି। ଗାଧେଇକି ପଳେଇ ଆସୁ ଆସୁ ଦେଖିଲି ମାଇଁ ତାଙ୍କର ମୋଠୁ ଆଗେ ଗାଧେଇକି ସେ ଠାକୁର ପୂଜା ସାରି ଦେଇଛନ୍ତି। ମୁଁ ଜୁହାର ହେଇକି ପଳେଇ ଆଇଲି ଫଟାଫଟ ରୋଷେଇ ଘରକୁ। କ'ଣ ହେଇଛି ଖାଇବା ଦେଖିବା ପାଇଁ ଏଠି I କଲରାପତ୍ର ବରା, ପୋଇ ବରା କରୁଥିଲା, ଭଜା ପଖାଳରେ ଖାଇବା ପାଇଁ। ତାପରେ ମୋତେ ସୁଜି ଦେଇଥିଲା, ମୁଁ ଏଠି ଖାଇ ଦେଇଥିଲି ସୁଜି। ମାଇଁ ଏପଟେ ଅନ୍ୟ କାମ କରୁଥିଲେ ବୋଲି ମୁଁ ଏଠି ଚିକେନ୍ ହେବ ବୋଲି ମସଲା ପ୍ରିପାରେସନ୍ କରିଦେଇଥିଲି। ତାପରେ ମୁଁ ପଳେଇଥିଲି, ଲୋକ ଆସିଛନ୍ତି, ଘର କାମ ହେଉଛି, ସେଥିପାଇଁ ଅଟା ଦଳିବାକୁ। I ମାଇଁ ସେପଟେ ରୋଷେଇରେ ବ୍ୟସ୍ତ ଥିଲେ। ମୁଁ ଏଠି ଅଟା ଦଳିକି, ପିଆଜ କାଟିକି, ପିଆଜ ମସଲା ନେଇକି ମାଇଁଙ୍କ ପାଖକୁ ଗଲାବେଳକୁ ମାଇଁ ଏପଟେ ରୋଷେଇ ଷ୍ଟାର୍ଟ କରିଦେଲେଣି। ତାପରେ ରୋଷେଇ ସରିଯାଇଥିଲା। ଡାଲି ହେଇଥିଲା, ପଣସ କଠା ତରକାରୀ, ଚିକେନ୍, ବରା, ଭାତ, ଆମ୍ବ ହେଇଥିଲା। ତାପରେ ଆମେ ଏଠି ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିକି 4ଟା ବେଳେ ମାମୁଁ ନେଇ ଆସିଥିଲେ ଏଇ ଆଇସ୍କ୍ରିମ୍ଟା। ଏଇ ଆଇସ୍କ୍ରିମ୍ଟା ତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଖାଆନ୍ତୁ, ଏଇଟା ଆପଣଙ୍କୁ ଭଲ ଲାଗିବ। ତାପରେ ଏଇ ଶାଢ଼ୀଟା ମାଇଁଙ୍କ ଆନିଭର୍ସରୀ ପାଇଁ ହେଇଥିଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ତାପରେ ମାମୁଁ ଏଇଠି ଚକୋଲେଟ୍ ଆଣିକି ଦେଇ ଦେଇଥିଲେ ମାଇଁକି। ଆପଣମାନେ ମୋ ଚକୋଲେଟ୍ ଖୋଲିଲା ଭିତରେ ସମସ୍ତେ ୱିଶ୍ କରିଦେବେ, ୱିଶ୍ କରିଦେବେ। ଦେଖନ୍ତୁ, ମୋର ଏଇ ଚକୋଲେଟ୍ଟା ବହୁତ ଫେଭରାଇଟ୍। କାହାର କାହାର ଫେଭରାଇଟ୍ କହିବେ। ତାପରେ ରାତିରେ ଏଇରା ଖାଇବା ହେଇଥିଲା। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, please like, comment, share, subscribe କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।